ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। 18 ବର୍ଷ ହେବା ମାତ୍ରକେ ସମସ୍ତଙ୍କୁ ଏଠି ମିଳିଥାଏ ଭୋଟଦାନ ବା ମତଦାନର ପୂର୍ଣ୍ଣ ଅଧିକାର। ତେବେ ବନ୍ଧୁଗଣ, ଜନସଂଖ୍ୟା ଦୃଷ୍ଟିରୁ ବିଚାର କଲେ ଏମିତି କୋଉ ବି ଗୋଟାଏ ଗାଁ ହୁଏତ ଏଯାଏଁ ଆପଣଙ୍କ ନଜରକୁ ବି ଆସିନଥିବ, ଯେଉଁଠି ଅତି କମରେ 20 ଜଣ ମଧ୍ୟ ଭୋଟର ନଥିବେ। କିନ୍ତୁ ବନ୍ଧୁଗଣ, ଏକଥା ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ କ'ଣ, ଦରକାର ପଡ଼ିଲେ କାବା ମଧ୍ୟ ହୋଇଯାଇପାରନ୍ତି ଯେ ଏଇ ଆମ ଭାରତରେ ଏମିତି ବି ଗାଁ ଅଛି, ଯେଉଁ ଗାଁଟା ଯାକରେ କେବଳ ଜଣେ ହିଁ ଭୋଟର ଅଛନ୍ତି। ଘଟଣାଟା ଶୁଣୁ ଶୁଣୁ ସତରେ କ'ଣ ଲାଗୁନି କି ଆପଣଙ୍କୁ ଆଶ୍ଚର୍ଯ୍ୟ? ଆଜ୍ଞା ହଁ, କହିବି ସେ ଗାଁ ସମ୍ପର୍କରେ ଆପଣଙ୍କୁ। ଜାଣିବେ ବି ଆପଣ ସେ ଗାଁ ଏବଂ ସେ ଭୋଟର କିଏ, ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟାଏ ଲାଇକ୍ ବି କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ବନ୍ଧୁଗଣ, ଜାଣିବା ଏ ଭାରତରେ ଏମିତି କୋଉଠି ଗୋଟାଏ ଗାଁ ଅଛି, ଯେଉଁ ଗାଁଟା ଯାକରେ କି ମୋଟ ଉପରେ ମାତ୍ର ଜଣେ ହିଁ ଭୋଟର ଅଛନ୍ତି ଏବଂ କିଏ ସେ ଭୋଟର। ବନ୍ଧୁଗଣ, ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଅର୍ଥାତ୍ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଠାରୁ ମାତ୍ର 55 କିଲୋମିଟର ଦୂରରେ ବେରସିଆ ନାମରେ ଏକ ସହର ଅବସ୍ଥିତ। ଏହି ସହରର ଏକ ବ୍ଲକରେ ସାଗେନ ଖୁର୍ଦି ନାମରେ ଏକ ଗାଁ ଅଛି। ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେହି ଗାଁରେ ଭୋଟର ସଂଖ୍ୟା ହେଉଛନ୍ତି ମାତ୍ର ଜଣେ ଏବଂ ସେ ହେଉଛନ୍ତି ଜଣେ ମନ୍ଦିର ପୂଜକ। ଏଇ ଗାଁଟି ହେଉଛି ସେଠିକାର ଗେରେଠିଆ ଦାଙ୍ଗି ଗ୍ରାମ ପଞ୍ଚାୟତର ଅନ୍ତର୍ଗତ। ସରକାରୀ ରେକର୍ଡରେ ସେ ଗାଁଟି ହେଉଛି ଜନଶୂନ୍ୟ। ତେବେ ଏହା ପଛରେ ରହିଛି ପାଖାପାଖି 200 ବର୍ଷ ତଳର ଏକ କାହାଣୀ। ବନ୍ଧୁଗଣ, ଏଇ ଗ୍ରାମ ପଞ୍ଚାୟତର ଦେବେନ୍ଦ୍ର ସିଂ ଦାଙ୍ଗି ନାମକ ଜଣେ ବାସିନ୍ଦା ସାଗୋନି ଖୁର୍ଦ ଗ୍ରାମର ସେ ପୁରୁଣା କାହାଣୀକୁ ବର୍ଣ୍ଣନା କରି ଏକଥା କହିଛନ୍ତି ଯେ ଉକ୍ତ ଦାଙ୍ଗି ପରିବାର ରାଜସ୍ଥାନରୁ ଆସି ବେଦଲଖେଡ଼ି ଗାଁରେ ପ୍ରଥମେ ବାସ କରିଥିଲେ। ସେଠାରେ ସେମାନଙ୍କ ନିଜ ନିଜ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହେବାରୁ ପୁରା ପରିବାରର ମୃତ୍ୟୁ ହୋଇଥିଲା। ମାତ୍ର ସେହି ପରିବାରର ଜଣେ ଗର୍ଭବତୀ ମହିଳା ନିଜ ବାପଘର ବରୋଡ଼ିରେ ରହିଥାନ୍ତି ଏବଂ ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପିଲାଟି ସେହିଠାରେ ହିଁ ବଡ଼ ହୋଇ ବିବାହ ମଧ୍ୟ କରିଥିଲା। କିନ୍ତୁ ଏହାପରେ ମାମୁଁ ଘର ଲୋକଙ୍କ ସହଯୋଗରେ ଏଇ ସାଗୋନି ଖୁର୍ଦି ଗାଁକୁ ସ୍ଥାପନ କରିଥିଲେ। ଏହାପରେ ତାର ଦୁଇଟି ପୁଅ ମଧ୍ୟ ହୋଇଥିଲେ, କିନ୍ତୁ ସେହି ପୁଅମାନଙ୍କର କୌଣସି ବି ସନ୍ତାନ ହେଲେ ନାହିଁ। ଦୈବୀ ଅଭିଶାପ ଯୋଗୁଁ ସେମାନଙ୍କର ସନ୍ତାନ ହେଉନଥିବା କଥା ବିଭିନ୍ନ ଲୋକମାନଙ୍କ ଠାରୁ ଶୁଣିବା ପରେ ଦୁଇ ଭାଇ ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଚାଲିଗଲେ। ସେତେବେଳେ ସେଠାରେ 50ରୁ 60 ପରିବାର ମଧ୍ୟ ରହୁଥିଲେ। ତେବେ ସେ ଦୁଇ ଭାଇ ଗାଁ ଛାଡ଼ିବା ପରେ ଅନ୍ୟମାନେ ବି ସେମାନଙ୍କ ଉପରେ ଦୈବୀ ଅଭିଶାପ ପଡ଼ିବା ଭୟରେ ଜଣ ଜଣ କରି ସମସ୍ତେ ସେ ଗାଁ ଛାଡ଼ି ଦେଇଥିଲେ ଏବଂ ସେଠାରେ ଆଉ କେହି ଆଦୌ ରହିନଥିଲେ। ବନ୍ଧୁଗଣ, ମାତ୍ର ରହିଗଲେ କିଏ ନା କେବଳ ସେହି ଜଣେ, ଅର୍ଥାତ୍ ମହାବୀର ଦାସ ନାମକ ସେହି ଗାଁର ମନ୍ଦିର ପୂଜକ। ସରକାରୀ ଯୋଜନାରେ ତାଙ୍କୁ ଏକ ଆବାସ ମଧ୍ୟ ମିଳିଛି। ସେହି ଗାଁରେ ସେ କେବଳ ଜଣେ ହିଁ ମାତ୍ର ବାସ କରନ୍ତି। ତେଣୁ ସେହି ଦିନ ଠାରୁ ସେହି ଜଣେ ହିଁ ମାତ୍ର ଭୋଟ ଦାନ କରି ଆସୁଛନ୍ତି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିଏ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ପୁଣି ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।